ଲଙ୍କା ଯୁଦ୍ଧ, ଧର୍ମର ବିଜୟ। ଲଙ୍କାର ଯୁଦ୍ଧ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିଲା। ରାବଣ ତାଙ୍କ ଦଶମୁଖ ରୂପରେ ଭୟଙ୍କର ଦେଖାଯାଉଥିଲେ। ତାଙ୍କ ହାସ୍ୟ ଆକାଶକୁ କମ୍ପାଇ ଦେଉଥିଲା। ଶ୍ରୀରାମ ଧନୁଷ୍ୟ ଧରି ଶାନ୍ତଚିତ୍ତରେ ଠିଆ ହୋଇଥିଲେ। ତାଙ୍କ ପାଖରେ ଭକ୍ତ ହନୁମାନ ଜ୍ୱଳନ୍ତ ଶକ୍ତି ସହିତ ପ୍ରସ୍ତୁତ ଥିଲେ। ରାବଣ ତୀବ୍ର ଆକ୍ରମଣ କଲେ। ତାଙ୍କର ଅସ୍ତ୍ର ବର୍ଷା ପରି ପଡ଼ିଲା। ହନୁମାନ ତାହାକୁ ଅଟକାଇ ରାମଙ୍କୁ ସୁରକ୍ଷା ଦେଲେ। ପରେ ହନୁମାନ ଗର୍ଜନ କରି ଆକାଶକୁ ଉଡ଼ି ରାବଣଙ୍କୁ ଆକ୍ରମଣ କଲେ। ରାମ ଏକ ଦିବ୍ୟ ବାଣ ଧରି ରାବଣଙ୍କ ମୁଣ୍ଡ ଦିଗରେ ନିଶାନା କଲେ। ବାଣ ତୀବ୍ର ଆଲୋକ ସହିତ ଯାଇ ରାବଣଙ୍କ ଗୋଟିଏ ମୁଣ୍ଡ କାଟିଦେଲା। କିନ୍ତୁ ତୁରନ୍ତ ଆଉ ଗୋଟିଏ ମୁଣ୍ଡ ଉପଜିଗଲା। ହନୁମାନ ବୁଝିଲେ ଯେ ଏହା ସାଧାରଣ ଯୁଦ୍ଧ ନୁହେଁ। ସେ ରାବଣଙ୍କୁ ଧରି ତାଙ୍କୁ ଅସ୍ଥିର କରିଦେଲେ। ସେହି ସମୟରେ ରାମ ତାଙ୍କର ସର୍ବଶକ୍ତିଶାଳୀ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବାଣ ସିଧା ରାବଣଙ୍କ ହୃଦୟକୁ ଲାଗିଲା। ଏଥର ତାଙ୍କର ଶକ୍ତି ଶେଷ ହୋଇଗଲା। ତାଙ୍କ ସମସ୍ତ ମୁଣ୍ଡ ଧୀରେ ଧୀରେ ପଡ଼ିଗଲା ଏବଂ ରାବଣ ଭୂମିକୁ ଢଳି ପଡ଼ିଲେ। ଲଙ୍କାର ଆକାଶରେ ଶାନ୍ତି ଫେରିଲା। ଦେବତାମାନେ ପୁଷ୍ପବର୍ଷା କଲେ। ହନୁମାନ ନମ୍ରତାରେ ରାମଙ୍କ ପାଖରେ ନମନ କଲେ। ରାମ ହସି କହିଲେ, ତୁମେ ନଥାନ୍ତା ଏହି ବିଜୟ ସମ୍ଭବ ନୁହେଁ। ଏଭଳି ଧର୍ମର ବିଜୟ ଓ ଅଧର୍ମର ଅନ୍ତ ହେଲା। ହନୁମାନ ଏନକେୟୁ ସାଙ୍ଗମାନେ, ଯଦି ଏହି କାହାଣୀଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ। ମୁଁ